ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣମାନଙ୍କୁ ବୈଷ୍ଣବ ଦେବୀଙ୍କ ଦର୍ଶନ କରିବାର ଅଛି, କିନ୍ତୁ ଆପଣ ଏବେ କଟରା ଯାଇପାରୁନାହାନ୍ତି କିଛି ବି ପର୍ସନାଲ୍ କାରଣ ପାଇଁ, ତେବେ ଟେନସନ୍ ନେବାର କିଛି ନାହିଁ। ଆପଣ ଯଦି ଓଡ଼ିଶାରେ ରୁହନ୍ତି, ତେବେ ଆପଣ ରାଉରକେଲା ପଳେଇ ଆସନ୍ତୁ। ହଁ, ଆପଣ ଠିକ୍ ଶୁଣିଲେ, ରାଉରକେଲାରେ ମଧ୍ୟ ମା ବୈଷ୍ଣବ ଦେବୀଙ୍କର ମନ୍ଦିର ଅଛି। ଆଉ ହଁ, ସେଟା ପୁଣି ରାଉରକେଲା ରେଲୱେ ଷ୍ଟେସନରୁ ମାତ୍ର 1.2 କିଲୋମିଟର ଦୂରତାରେ। ଏଇଟା ହେଉଛି ରାଉରକେଲା ରେଲୱେ ଷ୍ଟେସନର ପଛ ଗେଟ୍, ଯେଉଁଠୁ ଆପଣ ମାତ୍ର 5 ମିନିଟ୍ରେ ଚାଲି ଚାଲି ମଧ୍ୟ ମା ବୈଷ୍ଣବ ଦେବୀ ମନ୍ଦିରରେ ପହଞ୍ଚି ପାରିବେ। 7ରୁ 8 ବର୍ଷ ମୁଁ ଝାରସୁଗୁଡ଼ାରେ ରହିଲା ପରେ ବି ମୁଁ ଜାଣିନଥିଲି ଯେ ରାଉରକେଲାରେ ମା ବୈଷ୍ଣବ ଦେବୀଙ୍କର ମନ୍ଦିର ଅଛି ବୋଲି। ଆଉ ଯେତେବେଳେ ଜାଣିଲି, ତୁରନ୍ତ ଯାଇ ମାଆଙ୍କ ଦର୍ଶନ କରିବାର ବହୁତ ଇଚ୍ଛା ହେଲା। ଆଉ 22 ଡିସେମ୍ବର 2024ରେ ଆମେମାନେ ପୁରା ଫ୍ୟାମିଲି ପଳେଇ ଆସିଲୁ ମାଆଙ୍କ ଦର୍ଶନ କରିବା ପାଇଁ। 600ରୁ 700 ସିଢ଼ି ଚଢ଼ିବା ପରେ ଆମେ ମାଆଙ୍କ ପାଖରେ ପହଞ୍ଚିଲୁ। ଯେଉଁମାନେ ବି ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ଜଣା ହେଉ ଯେ ରାଉରକେଲାରେ ମଧ୍ୟ ମାତା ବୈଷ୍ଣବ ଦେବୀଙ୍କର ମନ୍ଦିର ଅଛି ବୋଲି। ଏବେ ଆପଣମାନେ ବି ଆସନ୍ତୁ ଆଉ ମୋ ସହ ମିଶି ମାଆଙ୍କର ଦର୍ଶନ କରନ୍ତୁ। ଦେଖୁଛନ୍ତି ତ, ପଥର ସବୁକୁ କାଟିକି କେମିତି ରାସ୍ତା ବନା ହେଇଛି। ୟା ଭିତରେ ମୁଁ ନଇଁ ନଇଁକି ଯାଉଥିଲି। ସମସ୍ତଙ୍କୁ ଅନୁରୋଧ ଯେ କମେଣ୍ଟ ସେକ୍ସନରେ ଜୟ ମାତା ଦି ଲେଖିକି ନିଶ୍ଚୟ ଯାଆନ୍ତୁ। ପ୍ରଥମେ ତ ହଜବେଣ୍ଡ ଆଉ ପିଲାମାନଙ୍କ ସହ ଆସି ମୁଁ ଦର୍ଶନ କରି, ପୂଜା କରି ଯାଇଥିଲି। ତାପରେ ଫୋନ୍କୁ ଆଣିକି ଆପଣମାନଙ୍କ ପାଇଁ ମୁଁ ସୁଟ୍ କରୁଛି। ଆପଣମାନେ ବି ରାଉରକେଲା ଆସନ୍ତୁ ଆଉ ମା ବୈଷ୍ଣବ ଦେବୀଙ୍କର ଦର୍ଶନ କରି ନିଶ୍ଚୟ ଯାଆନ୍ତୁ। ଦିନ 1ଟା ବେଳେ ସେଠି ମନ୍ଦିର ବନ୍ଦ ହେଇଯାଏ ଆଉ ପୁଣି 3ଟା ବେଳେ ଖୋଲେ। ତେଣୁ ଆପଣମାନେ ଯଦି ମା ବୈଷ୍ଣବ ଦେବୀଙ୍କ ଦର୍ଶନ ପାଇଁ ଯାଉଛନ୍ତି, ତେବେ ଗୋଟେ ପୂର୍ବରୁ ଯାଇ ଦର୍ଶନ କରିନିଅନ୍ତୁ, ନହେଲେ ପହଡ଼ ପଡ଼ିଯିବ। ଏତେ ସିଢ଼ି ଚଢ଼ି ଆମେ ସମସ୍ତେ ଥକି ଯାଇଥିଲୁ, ସେଥିପାଇଁ ଏଠି ଟିକେ ବିଶ୍ରାମ ନେଲୁ। ତାପରେ ପୁଣି ଆମେ ବାହାରିଥିଲୁ। ମାଆଙ୍କର ମନଲୋଭା ଦୃଶ୍ୟ ଦେଖି ଜୟ ମାତା ଦି ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ମା ବୈଷ୍ଣବ ଦେବୀଙ୍କ ଦର୍ଶନ ସାରି ଆମେ ଆଉ ଟିକେ ସିଢ଼ି ଚଢ଼ି ଉପରକୁ ଯାଇଥିଲୁ। ଆଉ ସେଠି ବାବା ଭୈରବନାଥଙ୍କ ମନ୍ଦିର ମଧ୍ୟ ଅଛି। ଆମେ ସେଠି ବି ବାବା ଭୈରବନାଥଙ୍କ ଦର୍ଶନ କରି ଫେରିଥିଲୁ। ଏ ଦେଖନ୍ତୁ ବାବା ଭୈରବନାଥଙ୍କ ମୂର୍ତ୍ତି। ଜୟ ବାବା ଭୈରବନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରି ଆପଣ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଜଣାଇଦେବେ ଯେ ରାଉରକେଲାରେ ମଧ୍ୟ ମା ବୈଷ୍ଣବ ଦେବୀଙ୍କ ମନ୍ଦିର ଅଛି। ରହୁଛି, bye bye, thanks for watching.